ఎడిబ ఎడిబస କଣ ସେଇଟା ତମ ଗାର୍ଡେନ ସେଇଟା ତମ ଗାର୍ଡେନ ଆଉ ଗାର୍ଡେନରେ ଗୋଟେ ଗୀତ ଗାଇଲ ଆଉ ଗୋଟେ ଗୀତ ଗାଇଲ ଆଉ ଗୋଟେ ଗୀତ ଆଉ ଗୋଟେ ଗୀତ ସେଟା ନେବେ ସେ ଚିଆରି କୋଉଠିକି ନେଇକି ଯାଉଛୁ ନେଇଯା ଏଇଠିକି ଏଠିକା ଗୀତ ଗାଇ ଗାଇକା ନାଚି ନାଚିକା ଟିକେ ଡେଇଁ ପଡ଼ୁନି ନାଚି ନାଚିକା ଆସୁନୁ ପଡ଼ିଗଲୁ ନା ଲୋ ପଡ଼ିଗଲ ନା ନା ଡେଇଁ ପଡ଼ିଲ ଏଇଠିକା ଏଠି ବୁହ ଏଇ ଯେଉଁ ଡିଜେ ବାଜିଲା ଟୋକନ ଆସିଲା ଏଇଠି ତ ଗାଇବ ବସୁନୁ ସେଇଠି ହଁ ଏଇ ଯେଉଁ ଡିଜେ ବାଜିଲା ଟୋକନ ଆସିଲା ଗୀତ ଗାନେ ଏଗୁରେ ଗୀତ ଗାଉ ନା ଚକୋଲେଟ୍ ଦେମି ଏ ଡିଜେ ବାଜିଲା ଟୋକନ ଆସିଲା କଣ ଗାଣ୍ଡି କୁଣ୍ଡେଇ ହଉଛି କି କଣ ଟେବି ସେଟା ଗାଣ୍ଡିଟା କୁଣ୍ଡେଇ ହଉଛି କି କ'ଣ ପଶି ଯାଇଛି କ'ଣ ବାହାରିବ ଦେଖିବୁ ର କାହିଁ ଲୋ କିଏ ବି ଇଏ ଏବେ ଚିଆରି ମୁଣ୍ଡେଇକି ଚାଲିଲା ସେଠି କ'ଣ ହଉଛି ମଉ ନାଇଁ ପା ନାଇଁ ଲୋ ନାଇଁ ପା ବିଲେଇ ଖାଇଦେଇଛି ହଁ ପାଇଁ